ଟମାଟୋ ବାଇଗଣ ଚାଳିଶ ଆଳୁ ତିନି କିଲୋ ପଚାଶ ସାତ କିଲୋକୁ ଶହେ ଅଧ କେଜି ଦେଇଦେବେ ଟିକେ ଖାଲି ଦିଅନ୍ତୁ ଆଜ୍ଞା ପଚାଶ ଟଙ୍କା ବି ଦେବିନି ଖାଲି ପଚାଶ ଶହେ ଦେଲେ କିଲେ କିଲେ ଟମାଟୋ ନେଲେ ଅଧିକା ଖାଇଲେ ସିନା ଦିଆହେବ ସିନା ଷାଠିଏ ଅଶି କହିଲେ କେତେ ହେଇଯାଇଛି ଏବେ ରେଟ୍ କମ୍ ହେଲେ ଲୋକ କୁଠି ହଉଛି ଚାଳିଶ ଟମାଟୋ ଚାଳିଶ ପଠେଇଛି କାହାକୁ ଯାଇଛି ତ ସେଇଟା ଭିତରେ ଲୋଡ଼ କରିଦେବ ମଉସା ଆଉ କିଛି ଜହ୍ନି ଦେଇଦିଅନ୍ତୁ ରଖିଦିଅନ୍ତୁ ପାଞ୍ଚ ଟଙ୍କା ଆଉ ଚାଇନିଜ୍ ତ ନାହିଁ ଆଉ ଛୋଟ ଦିଅନ୍ତୁ ଛୋଟ ଦେଖିକି ଭଲ ଭଲ ଧନ୍ୟବାଦ।
لا بنجي لا بنجي لا.